ହରେ କୃଷ୍ଣ। ସମସ୍ତଙ୍କୁ ମୋର ଏଇ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି ଏବଂ ବହୁତ ଖୁସିରେ ଅଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ଜଣାଇବେ। ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ନେଇଯିବି ଗୋଟେ ରହସ୍ୟମୟ ଦୁନିଆକୁ, ଯେଉଁ ରହସ୍ୟମୟ ଦୁନିଆ କି ଆମ ଭିତରେ ଏବଂ ଆମ ମଧ୍ୟରେ ଅବସ୍ଥିତ ଅଟେ। ତ ଆସନ୍ତୁ ଜାଣିବା ସେଇ ରହସ୍ୟମୟ ଦୁନିଆ ବାବଦରେ ଏବଂ କେମିତି ଆମେ ସେଇ ରହସ୍ୟମୟ ଦୁନିଆରୁ ସବୁ କିଛି ହାସଲ କରିପାରିବା ବା କ'ଣ ରହିଛି ସେଇ ରହସ୍ୟମୟ ଦୁନିଆର ରୀତିନୀତି। ତ ଆସନ୍ତୁ ଜାଣିବା ସେଇ ରହସ୍ୟମୟ ଦୁନିଆ ବାବଦରେ। ସେଇ ରହସ୍ୟମୟ ଦୁନିଆ ଆମ ଭିତରେ ରହିଛି। ଆମେ ଯେତେବେଳେ ସେଇ ରହସ୍ୟମୟ ଦୁନିଆରୁ ଆମେ ଯାହା ବି ଚାହିଁବା, ସବୁ ଯେତେବେଳେ ଆମେ ଯାହା ଚାହିଁବା ସବୁ କିଛି ପାଇପାରିବା ବା ସବୁ କିଛି ହାସଲ କରିପାରିବା ସେଇ ରହସ୍ୟମୟ ଦୁନିଆରୁ। ତ କେମିତି ଆମେ ସବୁ କିଛି ସେଇ ରହସ୍ୟମୟ ଦୁନିଆରୁ ହାସଲ କରିପାରିବା, ଆସନ୍ତୁ ଜାଣିବା। ସେଇ ରହସ୍ୟମୟ ଦୁନିଆରେ କିଛି ରୀତିନୀତି ରହିଛି। ଯଦି ଆମକୁ ସେଇ ରହସ୍ୟମୟ ଦୁନିଆର ରୀତିନୀତି ବାବଦରେ ଜଣା ପଡ଼ିଯାଏ, ତାହେଲେ ଆମେ ସବୁ କିଛି ପାଇପାରିବା ବା ସବୁ କିଛି ହାସଲ କରିପାରିବା ସେଇ ରହସ୍ୟମୟ ଦୁନିଆରୁ। ତ କ'ଣ ରହିଛି ରୀତିନୀତି? ଆମର ସେଇ ରହସ୍ୟମୟ ଦୁନିଆ ଦୁଇଟି ରୀତିନୀତି ଉପରେ ଆଧାରିତ ଅଟେ। ତ ସେଇ ରୀତିନୀତି ହେଉଛି ଆମର ଭାବନା ଏବଂ ଶବ୍ଦ। ଆମେ ପ୍ରତିଦିନ ଯେଉଁ ଶବ୍ଦ ବ୍ୟବହାର କରୁଛେ ଆଉ ଆମେ ପ୍ରତିଦିନ ଯେଉଁ ଭାବନା ଆମ ଭିତରେ ଚାଲିଛି, ତାହାରି ଉପରେ ସେଇ ରହସ୍ୟମୟ ଦୁନିଆ ଚାଲିଛି ବା ରହସ୍ୟମୟ ଦୁନିଆ ସେଇ ଦୁଇଟି ରୀତିନୀତି ଉପରେ ହିଁ ଆଧାରିତ ଅଟେ। ତ ଆମର ଭାବନା କହିଲେ, ଆମର ଭାବନା ସେଇ ରହସ୍ୟମୟ ଦୁନିଆରେ କେମିତି ଚାଲିଛି, ଆସନ୍ତୁ ଜାଣିବା। ତ ପ୍ରତିଦିନ ଆମେ କେମିତି ଚିନ୍ତା କରୁଛେ ବା ଆମର ଭାବନା କି ପ୍ରକାର ରହୁଛି ବା ଆମେ କି ଚିନ୍ତା ସବୁବେଳେ କରୁଛେ ବା କେଉଁ ପ୍ରକାର ଭାବନା ଆମ ଭିତରେ ଚାଲିଛି, ଆମେ ଯେମିତି ଆମ ଭିତରେ ଭାବନା ଚାଲିଛି, ଆମେ ସେମିତି ହିଁ ସବୁକିଛି ଆମେ ଆମ ପାଖକୁ ଆସୁଛି। ଆମେ ଯେମିତି ଆମର ଚିନ୍ତାଧାରା ବା ଯେମିତି ଆମର ଭାବନା, ଆମେ ସବୁବେଳେ ଆମ ଭାବନାରେ ଯାହା ବି ଆମେ ଚିନ୍ତା କରି ଚାଲିଛେ, ତାହା ହିଁ ଆମ ଆଡ଼କୁ ଆକର୍ଷିତ ହେଇକରି ଆସୁଛି। ତେଣୁ ଆମେ ଆମର ଭାବନାକୁ ସବୁବେଳେ ଗୁରୁତ୍ୱ ଦେବା ଯେ ଆମେ କେଉଁ ପ୍ରକାର ଭାବନା ଆମ ଭିତରେ ଚାଲିଛି। ଧରାଯାଉ ଆପଣଙ୍କର ପଡ଼ୋଶୀ ଘରେ ଲଢ଼େଇ ଝଗଡ଼ା ଗଣ୍ଡଗୋଳ ଚାଲିଛି, ଆପଣମାନେ ତାକୁ ଶୁଣିକି କାନ ଦେଇକି ଶୁଣୁଛନ୍ତି, ମନ ଦେଇକି ଶୁଣୁଛନ୍ତି ଏବଂ ଆପଣଙ୍କ ଭିତରେ ସେ ଶୁଣିଲା ପରେ ଗୋଟେ ଖୁସି ଆସୁଛି। ଯଦି ଆପଣ ସେଇ ଲଢ଼େଇ ଝଗଡ଼ା ଗଣ୍ଡଗୋଳକୁ ଶୁଣିକି ଯଦି ଆପଣଙ୍କୁ ଖୁସି ଆସିଲା, ତ ୟୁନିଭର୍ସ ଜାଣିଗଲେ କି ଆପଣଙ୍କୁ ସେଇ ଜିନିଷ ନିଡ଼୍ ଅଛି, କାହିଁକି ନା ଆପଣ ସେଇଥିରେ ହିଁ ଖୁସି ଫିଲ୍ କଲେ। ୟୁନିଭର୍ସ ଜାଣନ୍ତିନି କେଉଁଟା ଭଲ କେଉଁଟା ଖରାପ, ସିଏ ସବୁବେଳେ ଚାହାନ୍ତି ଆମକୁ ଖୁସି ରଖିବା ପାଇଁ। ଯଦି ଆମେ ଯେଉଁ ଜିନିଷ ଉପରେ ଖୁସି ହେଉଛେ, ସେଇଟା ହିଁ ଆମ ପାଖକୁ ମ୍ୟାନିଫେଷ୍ଟ ହେଇକି ଆସିଥାଏ। ତେଣୁ ଆପଣମାନେ ସବୁବେଳେ କି ପ୍ରକାର ଭାବନା ଆପଣମାନଙ୍କ ଭିତରେ ଚାଲିଛି, ସେଇ ଭାବନାକୁ ଟିକେ ଗୁରୁତ୍ୱ ଦେବେ ଏବଂ ସବୁବେଳେ ଯେମିତି ନିଜର ଭାବନାକୁ ଭଲ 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 ଭାବନା ହିଁ ଯେମିତି ଆଣିବେ ନିଜ ଭିତରେ। ଧରାଯାଉ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇକି ଆପଣମାନଙ୍କୁ କହୁଛି। ଧରାଯାଉ ଜଣେ କେହି ଗାଡ଼ି ଆଣିଲେ କିମ୍ବା କିଛି ଜୀବନରେ ସେ ଡେଭଲପ୍ କରିଗଲେ ବା ସେ ବହୁତ ଧନବାନ ବ୍ୟକ୍ତିରେ ପରିଣତ ହେଇଗଲେ, ତ ଆମର ସେ ଯେଉଁ ତାଙ୍କ ଗାଡ଼ି ବା ତାଙ୍କର ଯେଉଁ ଧନ ସମ୍ପତ୍ତି ଦେଖିକି ଆମ ଭିତରେ କେଉଁ ପ୍ରକାର ଫିଲିଙ୍ଗସ୍ ଆସୁଛି, ଆମେ କେମିତି ଭାବନା ଆମର ସବକନସିୟସ୍ ମାଇଣ୍ଡକୁ ଦେଉଛେ? ଯଦି ଆମେ ତାଙ୍କର ଧନ ସମ୍ପତ୍ତି ଦେଖିକି ବହୁତ ଖୁସି ହେଇଯାଉଛେ କିମ୍ବା ଯଦି ତାଙ୍କର ଗାଡ଼ି ଦେଖିକି ଆମେ ବହୁତ ଖୁସି ହେଇଯାଉଛେ, ତ ସେତେବେଳେ ୟୁନିଭର୍ସ ଆମକୁ ସେଇ ଜିନିଷ ଦେଇଥାନ୍ତି ଯେ ଆମେ ସେଇ ଜିନିଷ ଆମ ପାଇଁ ନିଡ଼୍ ଅଛି, ଆମେ ସେଇ ଜିନିଷ ପ୍ରତି ଆମେ ଖୁସି ଅଛୁ। ସେଥିପାଇଁ ସେତେବେଳେ ଆମର ସବକନସିୟସ୍ ମାଇଣ୍ଡ ମଧ୍ୟ ଲାଗିଯାଇଥାଏ ଯେ ସେଇ ଜିନିଷ କେମିତି ଆମ ପାଖକୁ ଆକର୍ଷିତ ହେଇକରି ଆସିବ। ଯଦି ଆମେ ତାଙ୍କର ଧନ ଈର୍ଷା କଲୁ କି ତାଙ୍କର ଗାଡ଼ି ଘୋଡ଼ା ଦେଖିକି ଆମେ ଈର୍ଷା କଲୁ, ତାହେଲେ ୟୁନିଭର୍ସ ଜାଣିଗଲେ ଯେ ସେ ଜିନିଷ ଆପଣଙ୍କୁ ଲୋଡ଼ା ନାହିଁ। କାହିଁକି ନା ଆପଣ ସେ ଲୋକଙ୍କୁ ଈର୍ଷା କଲେ କି ଧନ ସମ୍ପତ୍ତିକୁ ଈର୍ଷା କଲେ, ସେଇଟା ୟୁନିଭର୍ସ ଜାଣନ୍ତିନି। ୟୁନିଭର୍ସ ଜାଣିଗଲେ ଯେ ଏଇ ଜିନିଷ ତାଙ୍କୁ ଲୋଡ଼ା ନାହିଁ, କାହିଁକି ନା ସେଇ ଜିନିଷ ପ୍ରତି ସେ ଈର୍ଷା କଲେ ଏବଂ ତାଙ୍କର ସେଇ ଜିନିଷ ପ୍ରତି ଈର୍ଷା ଭାବନା ଆସିଲା। କାହିଁକି ନା ଭଗବାନଙ୍କର ସୃଷ୍ଟିରେ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆମେ ତାଙ୍କର ପ୍ରିୟ ସନ୍ତାନ, ଆମେ ଗୋଟେ ଗୋଟେ ପିଓର ସୋଲ୍। ଆମେମାନେ ସମସ୍ତେ ତାଙ୍କ ଆଖିରେ ସମାନ। ତ ଆମେ ଯେତେବେଳେ କାହାର ଧନ ସମ୍ପତ୍ତିକୁ ଦେଖିକି କିମ୍ବା କାହାର ଉନ୍ନତିକୁ ଦେଖିକି ଯେତେବେଳେ ଈର୍ଷା କରୁଛେ, ସେତେବେଳେ ଭଗବାନ ଜାଣି ଯାଉଛନ୍ତି କି ବା ଆମର ଯେଉଁ ମାନେ ଆମେ ଯାହା ବି ଚିନ୍ତା କରୁଛେ, ଆମେ ଆମର ଭାବନାକୁ ଆମ ଭିତରେ ଯେଉଁ ଆମର ଅନ୍ତରାତ୍ମାରେ ଯେଉଁ ଆମର ସୋଲ୍ ରହିଛି, ଇନର ସୋଲ୍ ବା ଆମର ଯେଉଁ ପରମାତ୍ମା ପରମେଶ୍ୱରଙ୍କର ଅଂଶ ରହିଛି, ଆମେ ଯାହା ଚିନ୍ତା କରିବା, ଆମେ ଯାହା କହିବା, ସିଏ ସବୁ ସେ ତକ ଜାଣିପାରନ୍ତି। କାହିଁକିନା ସେ ତ ଆମ ଭିତରେ ଅଛନ୍ତି, ଆମ ମଧ୍ୟରେ ଅଛନ୍ତି। ଆମେ କେଉଁଠି ବି ଖୋଜିଲେ ତାଙ୍କୁ ପାଇବାନି, କାହିଁକିନା ସେ ଆମ ଭିତରେ ହିଁ ଅଛନ୍ତି। ତେଣୁ ସେ ତାଙ୍କୁ ସବୁ କିଛି ଜଣା ପଡ଼ିଯାଇଥାଏ। ତ ଯେତେବେଳେ ଆମେ ଅନ୍ୟର ଜିନିଷକୁ ଦେଖିକି ଈର୍ଷା କରୁଛେ, ସେତେବେଳେ ଆମ ପାଖକୁ ସେଇ ଜିନିଷ ଆସିବାର ଥିଲେ ମଧ୍ୟ ତାହା ଦୂରେଇ ଯାଇଥାଏ। କାହିଁକି ନା ଆମର ସେଇଠି ବ୍ଲକେଜ୍ କ୍ରିଏଟ୍ ହେଲା, ଆମେ ତାଙ୍କ ପ୍ରତି ଈର୍ଷା ଭାବନା ଆଣିଲୁ। ତେଣୁ ସବୁବେଳେ ଆପଣମାନେ ନିଜ ନିଜ ନିଜର ଭାବନାକୁ ଶୁଦ୍ଧ ରଖିବେ ଏବଂ ସେଇ ଶୁଦ୍ଧ ଭାବନା ଆପଣମାନଙ୍କର ଯଦି ସବକନସିୟସ୍ ମାଇଣ୍ଡ ରିସିଭ୍ କରିଗଲା, ତାହେଲେ ଆପଣ ଯାହା ବି ଚାହୁଁଛନ୍ତି ସେଇ ଦୁନିଆରୁ ଆପଣମାନେ ସବୁ କିଛି ହାସଲ କରିପାରିବେ। ତ ନେକ୍ସଟ ଆମର ରୀତିନୀତି ଥିଲା ଦୁଇଟା ଉପରେ ଆଧାରିତ, ଯେଉଁ ଆମର ଭାବନା ଆଉ ଆମେ ଯେଉଁ ପ୍ରତିଦିନ ଚର୍ଚ୍ଚାରେ ଆମେ ଯେଉଁ ଶବ୍ଦକୁ ଆମ ପାଟିରୁ ବାହାର କରୁଛେ ବା ଯେଉଁ ଶବ୍ଦକୁ ଆମେ ୟୁଜ୍ କରୁଛେ, ତାହାରି ଉପରେ ଏବେ ଜାଣିବା। ତ ଶବ୍ଦ ତ ଆମେ ପାଟିରୁ ଯାହା ବି କାଢ଼ୁଛେ, ତାହା ହିଁ ଆମକୁ ମ୍ୟାନିଫେଷ୍ଟ ହେଇଥାଏ। ଆମ ପ୍ରତିଦିନ ଚର୍ଚ୍ଚାରେ ଆମେ ଯେଉଁ ପ୍ରକାର କଥାବାର୍ତ୍ତା କରିବା, ଆମର ସବକନସିୟସ୍ ମାଇଣ୍ଡ ତାହା ହିଁ ପ୍ରୋଗ୍ରାମିଂ କରିଥାଏ। ତେଣୁ ଆପଣମାନେ ଯେତେବେଳେ ବି ଯାହା କହୁଛନ୍ତି, ଟିକେ ଚିନ୍ତା କରିକି ଆପଣ ଭାବି ଚିନ୍ତା ଭାବିକି ଚିନ୍ତା କରିକି ଆପଣ କହିବେ। କାହିଁକି ନା ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି। ଯଦି ଆପଣମାନଙ୍କର କିଛି କ୍ରିଟିକାଲ ସିଚୁଏସନ୍ ଆସିଗଲା, ଆପଣମାନେ କ'ଣ କହିଥାନ୍ତି କି ମୋ ଜୀବନଟା ବେକାର, ମୋ ଭାଗ୍ୟ ଖରାପ, ମୋର ଏମିତିରେ ହିଁ ସବୁଦିନ ଯାଉଛି। ଯଦି ଆପଣ ଏହି ଶବ୍ଦ, ଏଇ ଯେଉଁ ଅପମାନ ସୂଚକ ଶବ୍ଦ ଆପଣ ନିଜ ପାଇଁ ପ୍ରୟୋଗ କରିଲେ, ସେଇଟା ସ୍ୱୟଂ ପରମାତ୍ମା ପରମେଶ୍ୱର ଆମ ଭିତରେ ଅଛନ୍ତି, ତାଙ୍କୁ ବହୁତ କଷ୍ଟ ହେଇଥାଏ। ଏବଂ ସେତେବେଳେ ଆପଣ ଯେଉଁ ଯେଉଁ ଶବ୍ଦ ଆପଣ ନିଜ ପାଟିରୁ କାଢ଼ିଛନ୍ତି ବା ଯେଉଁ କଥା କହିଛନ୍ତି, ସେଇ ଜିନିଷ ତାଙ୍କୁ ଜଣା ପଡ଼ିଯାଇକି ଆଙ୍କୁ ସିଏ ସବୁବେଳେ ସେଇ କଥା କହୁଛନ୍ତି, ମାନେ ତାଙ୍କୁ ତାହା ହିଁ ନିଡ଼୍ ଅଛି। ତେଣୁ ସେ ସେଇଟା ହିଁ ତାଙ୍କୁ ବ୍ଲେସିଂସ୍ ଦେଇଥାନ୍ତି ଏବଂ ତାହା ହିଁ ବଢ଼ି ବଢ଼ି ଯାଇଥାଏ। ଆପଣମାନେ ସିନା ଚିନ୍ତା କରନ୍ତି କି ଆମେ ଯଦି ଆମର ଦୁଃଖଟା କାହାକୁ କହିଦେଉଛେ, ତାହେଲେ ଆମର ମନ ହାଲୁକା ହେଇଯିବ ଏବଂ ଦୁଃଖ ପଳେଇଯିବ। ନାଇଁ, କେତେବେଳେ ବି ଆମେ ଯେଉଁ କଥାକୁ ଯଦି ଆମେ ବାରମ୍ବାର କହୁଛେ, ସେଇ ଜିନିଷ ଆମ ପାଇଁ ବଢ଼ିଥାଏ, କେତେବେଳେ ବି ତାହା କମି ନଥାଏ। ତେଣୁ ଆପଣମାନେ ଯେମିତି ବି ସିଚୁଏସନ୍ ଆସୁ, ପ୍ରତ୍ୟେକଟା ସିଚୁଏସନ୍କୁ ଆପଣମାନେ ହୋ ପନ ପ୍ରେୟାର ଦ୍ୱାରା ହିଲ୍ କରନ୍ତୁ। ହୋ ପନ ପ୍ରେୟାରର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିଦେବେ। ହୋ ପନ ପ୍ରେୟାର ଦ୍ୱାରା ଆପଣ ଯେକୌଣସି କ୍ରିଟିକାଲ ସିଚୁଏସନ୍ରୁ ବାହାରି ପାରିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ହଉ, ରିଲେସନସିପ୍ରେ ଇସ୍ୟୁ ହଉ, ମନି ପ୍ରୋବ୍ଲେମ୍ ହଉ ଏବଂ ଆପଣଙ୍କର କ୍ୟାରିୟରରେ ପ୍ରୋବ୍ଲେମ୍ ହଉ, ଯଦି ଆପଣ ସେମିତି ଯଦି ଆପଣ କେବେ କାହାର କ୍ୟାରିୟରରେ ଯଦି ଗ୍ରୋଥ୍ ଦେଖିକି ଆପଣ ଈର୍ଷା କରୁଛନ୍ତି, ତାହେଲେ ଆପଣଙ୍କର କ୍ୟାରିୟରରେ ବ୍ଲକେଜ୍ କ୍ରିଏଟ୍ ହେବ। ତ ଆପଣମାନେ ସବୁବେଳେ ଧ୍ୟାନ ଦେବେ। ଯଦି ବି ଆପଣ ଜାଣିନଥିଲେ, ଯଦି ଆପଣଙ୍କ ଦ୍ୱାରା ଭାବୁଛନ୍ତି କି ମୋର କିଛି ଭୁଲ ହେଇଯାଇଛି, ତାହେଲେ ହୋ ପନ ପ୍ରେୟାର କରିକି ଆପଣମାନେ ହିଲ୍ କରିପାରିବେ। ତ ଆପଣମାନେ ଯେତେବେଳେ ବି କହୁଛନ୍ତି, ଧରାଯାଉ ଆପଣଙ୍କୁ କେହି ଫୋନ୍ କଲେ, ଆପଣଙ୍କର କେମିତି ଚାଲିଛି ପଚାରିଲେ, କହିବେ କ'ଣ? ନାଇଁ, ମୁଁ ସେମିତି ତ ମୋ ଭାଗ୍ୟ ସବୁଦିନ ମୋର ସେମିତି ଚାଲିଛି, ମୋର ସବୁ କିଛି କଟି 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 ଯାଉଛି। ଯଦି ଆପଣ ସେଇ କଥା କହୁଛନ୍ତି, ତାହେଲେ ଆପଣ ଯେମିତି କହିବେ ତାହା ହିଁ ଆପଣଙ୍କ ପାଖକୁ ମ୍ୟାନିଫେଷ୍ଟ ହେଇକି ଆସିବ। ଡିଲିଟ୍, ଡିଲିଟ୍, ଡିଲିଟ୍। ଯଦି ଆପଣ ଭଲ କହୁଛନ୍ତି, ନାଇଁ, ମୁଁ ବହୁତ ଭଲ ଅଛି, ମୋ ଜୀବନ ବଦଳିବା ବଦଳିବାରେ ଲାଗିଛି, ମୋତେ ସବୁବେଳେ ମିରାକେଲ୍ସ ହେଉଛି, ମୋତେ ଭଗବାନ ସବୁବେଳେ ସବୁ କ୍ଷେତ୍ରରେ ମିରାକେଲ୍ସ କରୁଛନ୍ତି, ମୁଁ ପ୍ରତିଦିନ ତାଙ୍କର ଚମତ୍କାରକୁ ଗ୍ରହଣ କରୁଛି ଏବଂ ମୋର ଜୀବନ ବଦଳିବାରେ ଲାଗିଛି। ଆପଣ ଯଦି ଏମିତି ସମସ୍ତଙ୍କୁ କହିବା ଅଭ୍ୟାସ କରିବେ ନା, ସତରେ ଆପଣମାନଙ୍କର ଦିନେ ସତରେ ଭାଗ୍ୟ ବଦଳିଯିବ ଏବଂ ଆପଣମାନେ ସତରେ ହିଁ ସେଇଦିନ ଯେମିତି କହିବେ, ଆପଣଙ୍କ ପାଟିରୁ ଯେମିତି ଶବ୍ଦ ବାହାର କରିବେ ସେମିତି ହିଁ ଆପଣମାନଙ୍କୁ ମ୍ୟାନିଫେଷ୍ଟ ହେଇକି ଆସିବ। ତେଣୁ ଆପଣମାନେ ଯଦି ବି ଅଜାଣତରେ ନ ଜାଣିକି ଆପଣ ଯଦି କିଛି ବି ନିଜ ପାଇଁ ସେମିତି କିଛି ଶବ୍ଦ ବ୍ୟବହାର କରିଛନ୍ତି, ତାହେଲେ ଆପଣ ହୋପନୋପୋନୋ ପ୍ରେୟାର ଦ୍ୱାରା ଆପଣମାନେ ତାକୁ ହିଲ୍ କରିଦିଅନ୍ତୁ, ନିଜକୁ ହିଲ୍ କରନ୍ତୁ ଏବଂ ପ୍ରତିଦିନ ଆଜିଠୁ ଚେଷ୍ଟା କରନ୍ତୁ ଆପଣମାନଙ୍କର ବାଣୀରେ ସୁଧାର ଆଣିବା ପାଇଁ। ଆପଣ ପ୍ରତିଦିନ ଶବ୍ଦ ଯାହା ବି ୟୁଜ୍ କରୁଛନ୍ତି ପ୍ରତିଦିନ ଚର୍ଚ୍ଚାରେ, ପ୍ରତ୍ୟେକଟା ଶବ୍ଦକୁ ଆପଣ ଭଲ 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 ହିଁ କୁହନ୍ତୁ। ପ୍ରତ୍ୟେକ ସମୟରେ ଆପଣଙ୍କର ବହୁତ ଭଲ ହେଉଛି ବୋଲି ଆପଣ କୁହନ୍ତୁ। ପ୍ରତ୍ୟେକଟା ସିଚୁଏସନ୍ ଆମମାନଙ୍କୁ ଆସିଥାଏ କିଛି ନା କିଛି ମଙ୍ଗଳର ରାସ୍ତା କାଢ଼ିଦେବା ପାଇଁ। ତେଣୁ ପ୍ରତ୍ୟେକଟା ସିଚୁଏସନ୍କୁ ଆପଣମାନେ ସବୁବେଳେ ପରମାତ୍ମା ପରମେଶ୍ୱର ଆପଣଙ୍କ ପାଇଁ କଲ୍ୟାଣର ରାସ୍ତା ଦେଖାଇବା ପାଇଁ ଦେଇଛନ୍ତି ବୋଲି ଆପଣ ଭାବିକି ଯେକୌଣସି ସିଚୁଏସନ୍କୁ ଆପଣ ସାମ୍ନା କରିବେ, ଦେଖିବେ ଆପଣଙ୍କର ପ୍ରତ୍ୟେକଟା ସିଚୁଏସନ୍ର ଅନ୍ତ ପରେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରାସ୍ତା ବାହାରି ଯାଇଥିବ। ତେଣୁ ଆପଣମାନେ ଯେତେବେଳେ ବି କୌଣସି କଥା ଅନ୍ୟମାନଙ୍କ ଆଗରେ ଆଲୋଚନା କରୁଛନ୍ତି, ଚିନ୍ତା କରିକି ଆଲୋଚନା କରନ୍ତୁ। ଯାହା ବି କହୁଛନ୍ତି ନିଜର ବାଣୀ ଉପରେ ସୁଧାର ଆଣନ୍ତୁ, ସବୁବେଳେ ଭଲ ଭଲ କୁହନ୍ତୁ ଏବଂ ଯେଉଁ ଜାଗାରେ କି ଆପଣଙ୍କର ଯେଉଁଠି ଅନ୍ୟମାନଙ୍କର ନିନ୍ଦା, ପରଚର୍ଚ୍ଚା, ପରନିନ୍ଦା ହେଉଛି, ସେସବୁ ଜାଗାରୁ ଆପଣ ସାଇଡ଼୍ ହେଇଯାଆନ୍ତୁ। କାହିଁକି ନା ଆପଣମାନେ ଯାହା କାନ ଖୋଲିକି ଶୁଣିବେ, ଯାହା ମନ ଦେଇକି ଶୁଣିବେ, ତାହା ହିଁ ଆପଣମାନଙ୍କର ଜୀବନରେ ମ୍ୟାନିଫେଷ୍ଟ ହେଇକି ଆସିବ। ଯଦି ବି ଆପଣମାନଙ୍କ ପାଇଁ ଆଜି ସିଚୁଏସନ୍ କ୍ରିଟିକାଲ ହେଇଛି, ଯଦି ବି ଆପଣମାନଙ୍କ ଲାଇଫରେ ଦୁଃଖ ଆସିଛି ବା ଯଦି ବି ଆପଣମାନେ ବାରମ୍ବାର ଦୁଃଖକୁ ସାମ୍ନା କରୁଛନ୍ତି, ତାହେଲେ ନିଜ ଦୁଃଖ ପାଇଁ ଆମେ ସମସ୍ତେ ନିଜ ଦୁଃଖ ପାଇଁ ନିଜେ ହିଁ ଦାୟୀ। କାହିଁକି ନା ଥାର୍ଡ଼ ଲୋକ କେହି ବି, ତୃତୀୟ ଲୋକ ଆମ ପାଇଁ କୌଣସି ବି ଖରାପ କରିପାରିବେ ନାହିଁ। ଆମେ ସିନା ଅନ୍ୟମାନଙ୍କୁ ଦାୟୀ କରିଥାଉ ଯେ ସିଏ ମୋତେ ଏମିତି ଅସୁବିଧାରେ ପକାଇଲେ, ସିଏ ମୋତେ ସେମିତି କଲେ, ସିଏ ମୋତେ ସେମିତି କଲେ, ସେଇଟା ଭୁଲ। ଆମ ସିଚୁଏସନ୍ ପାଇଁ, ଆମ ଦୁଃଖ କଷ୍ଟ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁକି ନା କେବେ ନା କେବେ ଆମେ ସେଇ ଜିନିଷକୁ କାହା ପାଖରୁ ମନ ଦେଇକି ଶୁଣିଛୁ, ମନ ଦେଇକି ଶୁଣିଛୁ, ଯେଉଁଟାକି ଆମେ ବାରମ୍ବାର ଆମେ ହୃଦୟ ସହକାରେ ଚିନ୍ତା କରିଛୁ, ତାଙ୍କ ଲାଇଫରେ ଏମିତି ହେଇଗଲା, ତାଙ୍କର ହଜବେଣ୍ଡ ଏମିତି କାହା ସହିତ ଇଏ ହେଲେ, ମୋର ସ୍ତ୍ରୀ ସରି ତା ସ୍ତ୍ରୀ କାହା ସହିତ ଇଏ ହେଲେ, ତାଙ୍କ ଘରେ ଏଇ ସମସ୍ୟା ନେଇକି କଳି ଝଗଡ଼ା ହେଉଛି। ଆପଣ ଯଦି ସେଇ କଥା କାନ ଖୋଲିକି କହିଥିବେ, ତାହେଲେ ରିଏଲ୍ ଲାଇଫରେ ଆପଣଙ୍କୁ ହିଁ ସେଇଟା ଆକର୍ଷିତ ହେଇକରି ଆସିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି। ଯଦି ଗୋଟେ ଝିଅ ନୂଆ ନୂଆ ବାହା ହେଇଛନ୍ତି, ସେ ତାଙ୍କ ଶାଶୁଘରର ଯାହା ବି ସିଚୁଏସନ୍ ଯଦି ଟିକିଏ ଅଧେ ସେ ତାଙ୍କ ବାପ ଘରକୁ ସେୟାର କରୁଛନ୍ତି, ଯଦି ବି ତାକୁ ଟିକେ ବଢ଼େଇ ଚଢ଼େଇ କହିଲେ, ତାହେଲେ ସେଇ ଜିନିଷ ଯଦି ବି ତାଙ୍କ ଲାଇଫରେ ନ ହେବାର ଥିଲା, ସେଇ ଜିନିଷ ତାଙ୍କ ଲାଇଫରେ ନିହାତି ଭାବରେ ମ୍ୟାନିଫେଷ୍ଟ ହେଇକି ଆସିବ। ତେଣୁ ଆପଣମାନେ ସବୁବେଳେ ଯଦି ବି ଆପଣଙ୍କ ପାଇଁ କିଛି ହେଉଛି ସେଭଳିଆ ବୋଲି ଆପଣଙ୍କୁ ଫିଲ୍ ହେଉଛି, ତାକୁ ବି ଆପଣ ଭଲ ଭଲ କୁହନ୍ତୁ। ଦେଖିବେ ଆପଣ ଏଇ ଭଲ କହିବା, ଭଲ ଚିନ୍ତା କରିବା ମାସେ ପ୍ରାକ୍ଟିସ୍ ରଖନ୍ତୁ, ଗୋଟେ ମାସ ପାଇଁ ଆପଣ ନିହାତି ଭାବରେ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିଯିବ। ଯେମିତି କହିଥିବେ ସେମିତି ହିଁ ହେବ। ତ ଆପଣମାନେ ଆଜିଠୁ ନିଜ ଭାବନା ଆଉ ନିଜର କହିବା ଶୈଳୀକୁ ପରିବର୍ତ୍ତନ କରନ୍ତୁ, ଦେଖିବେ ଆପଣ ଯେମିତି ଚାହୁଁଛନ୍ତି ସେମିତି ହିଁ ହେଇପାରିବେ। ତ thank you so much. Video ଭଲ ଲାଗିଲେ ନିହାତି ଭାବରେ ନିଜର ମତାମତ ଜଣାଇବେ।